रे हां हां न जानला बोल बस যথা রাবণস্য মন করি ইয়াড়ে ইয়াড়ে অন্ন টিকে ইয়াড়ে অন্ন তো টিকে ইয়াড়ে আরে অন্ন ক্যামেরা को तो दी जण মুন্ডায় সাহা ও মুডিয়া বরাবর बाबू आप मते मुडा बाबू बापा बापा থাস্তে পাল্টা ছ मते मो बेस्टी अब अन्ने बगा गोटे थर करे ऐसे लगड़ी आइता उड़ी जाइता छोटा पिला ना हो यार राम फट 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 साइड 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 रे बापा ନୟାଗଡ଼ରୁ ଆସିଛି ପୁଣି ଛାତ୍ରଛାତ୍ରୀଙ୍କ କଳା କାରନାମା। କଲେଜର ଛାତ୍ରଛାତ୍ରୀଙ୍କ ପାଠପଢ଼ା ବଦଳରେ 30 ସେକେଣ୍ଡର 2ଟି ବିବାହ ରିଲ୍ ସୁଟିଂ ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧାଉଛନ୍ତି। ନିକଟରେ ଉପସ୍ଥିତ ଥିବା ସାଥୀ ଛାତ୍ରୀମାନେ ପ୍ରତିବାଦ ନକରି ହସି ହସି ବିବାହ ଉତ୍ସବର ମଜା ନେଉଛନ୍ତି। ଏପରିକି ଛାତ୍ରୀ ଜଣକ ସମ୍ପୃକ୍ତ ଛାତ୍ରଙ୍କ ସମେତ ପାଖରେ ଥିବା ସହପାଠୀମାନଙ୍କ ଆଶୀର୍ବାଦ ନେଉଛନ୍ତି। ପୁଣି ଅନ୍ୟ ଏକ ଭିଡିଓରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ପାଖରେ କେତେଜଣ ଛାତ୍ରୀ ରହି ଏହି ଛାତ୍ରଛାତ୍ରୀଙ୍କ ସହ ମିଶି ଭଲ ପୋଜ୍ ଦେଇ ଫଟୋ ଭିଡିଓ କରିବା ସହ ମଜା ନେଉଛନ୍ତି। ନୟାଗଡ଼ ଓଡ଼ଗାଁ କଲେଜର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡିଓର ସୁଟିଂ ହୋଇଥିବା ଜଣାପଡ଼ିଛି। ଏହି ରିଲ୍ସରେ ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର ମୁଁ ତୁମର ଗୀତ ବାଜୁଛି। ରିଲ୍ସ ଉପରେ କଲେଜର ନାମ ଉଲ୍ଲେଖ କରିଛି। ରିଲ୍ସଟି ଭାଇରାଲ ହେବା ପରେ ଛାତ୍ରଛାତ୍ରୀ ବିବାହ କରିଛନ୍ତି ନା ରିଲ୍ସ ସୁଟିଂ କରି ମଜା ନେଉଛନ୍ତି ତାହାର ତଦନ୍ତ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମା ବାପାଙ୍କୁ ଜଣାଇ କରାଯିବ। ରିଲ୍ସ ସୁଟିଂ ପରେ କଲେଜ ବିବାଦ ଘେରକୁ ଆସିଛି। ଏପଟେ ଏହି ଘଟଣାରେ ଭାଇରାଲ ହେଉଥିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।